পেট পড়ি যায় ভোক বিকଳରେ ষাଠିଏ ପଉଟି ରାଖୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ ଏ ବାବୁମାନେ କିଛି ଖାଏନି ଭାରି ଭୋକ ହଉଛି ବନ୍ଧୁଣିଟା ଆଜ୍ଞା ମତେ ଟିକେ କିଏ ଦୟା କରନ୍ତୁ ଏ ଅନ୍ତୁଣିକୁ କଣ ଗୋଟେ ଭିକ ଦିଅନ୍ତୁ ଦୟା କରନ୍ତୁ ମାନେ ମତେ କଣ ଦିଟା ଭିକ ଦିଅନ୍ତୁ ଏ ବାବୁମାନେ যমুনা যমুনা ମୋ ଭଉଣୀ ମୋ ପାଖକୁ ଫେରି ଆଲ ଯମୁନା ମୁଁ ମହା ଭୁଲ କରିଛି ବହୁତ ବଡ଼ ଭୁଲ କରିଛି ତୁ ମତେ କ୍ଷମା କରିଦେ ଯମୁନା ତୁ ମତେ କ୍ଷମା କରିଦେ ନାଇଁ ନାଇଁ ମୁଁ ଯୋଉ ଭୁଲ କରିଛି ତୁ କଣ ମତେ ଭଗବାନ ଚାହିଁଲେ ବି କ୍ଷମା କରିବେନି ଭଗବାନ ଚାହିଁଲେ ବି କ୍ଷମା କରିବେନି ଈଶ୍ୱର କାହିଁକି କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର ଛୋଟ ହେଇଥିଲି ମୋ ମାକୁ ମୋ ପାଖରୁ ଛଡ଼େଇ ନେଲ ମତେ ମା ଛେଉଣ୍ଡ କରିଦେଲ ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଥିଲି ଯେ ତାକୁ ମୁଁ ପରିଚୟ ଦେଇପାରିଲିନି ମୁଁ ତା ଭାଇ ବୋଲି କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର ଈଶ୍ୱର କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର